ଜୀବନରେ କେହି ନା କେହି କାହାକୁ ନିଶ୍ଚୟ ଭଲ ପାଇଥିବେ, ମନ ଦେଇଥିବେ। ଠିକ୍ ସେମିତି ମୁଁ ବି ଗୋଟେ ଝିଅକୁ ବହୁତ ଭଲ ପାଉଛି। ଝିଅ ନୁହେଁ ତ, ସେ ମୋ ଜୀବନ କହିଲେ ଠିକ୍ ହେବ। ବହୁତ ଭଲ ପାଏ ମୁଁ ତାକୁ। ତାକୁ ଭଲ ପାଇବା ପୂର୍ବରୁ ମୁଁ କିନ୍ତୁ ଭାବିନଥିଲି ଏ ଭଲ ପାଇବାଟା କ'ଣ। କେହି ପ୍ରେମ କରି କାନ୍ଦୁଛନ୍ତି ତ କେହି ରାତି ଉଜାଗର ରହି କାଟି ଦେଉଛନ୍ତି। ହେଲେ ତାକୁ ଯେବେ ଦେଖିଲି, ମୋ ମନ ଭିତରଟା କେମିତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସରେ ଭରିଗଲା। ଆପଣ କହିପାରନ୍ତି ସମଥିଙ୍ଗ ସମଥିଙ୍ଗ। ଆଉ ଏମିତି ଲାଗିଲା, ଯଦି ମୁଁ କାହାକୁ ଭଲ ପାଇବି, ସେ ଝିଅ ହେଉଛି ଇଏ। ଏ ଝିଅ ଛଡ଼ା କାହା ସାଙ୍ଗରେ ମୋ ଜୀବନ ଡୋରି ବନ୍ଧା ହଉ, ସେ କଥା ଈଶ୍ୱର ବି ଚାହିଁବେନି। ଠିକ୍ ମୁଁ ବି ସେଇଆ ଭାବୁଥିଲି। ଜାଣିଛନ୍ତି, ଆମର ପ୍ରଥମ ଦେଖା ଏଇ ଜାନୁଆରୀରେ ହେଇଥିଲା, ଏଇ ଜାନୁଆରୀ 14। ଆଉ ପ୍ରଥମ ଦେଖାର ଜାଗାଟା ବି ମୋର ଠିକ୍ ମନେ ଅଛି। ଆମ ଗାଁ ପାଖରେ ଥିବା ଜଗନ୍ନାଥ ମନ୍ଦିରରେ ତାର ମୋର ପ୍ରଥମ ଦେଖା ହେଲା। ଆଉ ତାକୁ ଦେଖିଲା ପରେ ଲାଗିଲା, ଇଏ କ'ଣ ଝିଅ? ମୋତେ ଲାଗିଲା ଇଏ ଝିଅ ନୁହେଁ ତ ସରଗର ପରୀଟିଏ, ଆଉ କିଛି ନୁହେଁ। ଓଠରେ ଧାରେ ହସ ଆଉ ମୁହଁରେ ବହୁତ ସାରା ଲାଜ ନେଇ ସିଏ ସେଦିନ ଚାହିଁଥିଲା। ମୁଁ ଠିକ୍ ବୁଝି ଯାଇଥିଲି ସେ ମୋତେ ଭଲ ପାଉଛି ବୋଲି। ଏମିତି ଚାରି ଆଖି ମିଶୁ ମିଶୁ ହଠାତ୍ ମୁଁ ତା ପାଖକୁ ପଳେଇଗଲି। ସେ ଡରିଗଲା ପରି ମନ୍ଦିର କାନ୍ଥକୁ ଆଉଜିଗଲା। ମନରେ ମୋର ଡର ଥିଲା, କାଳେ ସେ ଏକଥା ଆଉ କାହାକୁ କହିଦେବ, କ'ଣ ହେବ କହିଲେ ମୋର? ଏମିତି ଭାବୁ ଭାବୁ ସଞ୍ଜ ବି ନଇଁ ଆସିଥିଲା। ସେ ତା ଘର ଲୋକଙ୍କ ସହ ଘରକୁ ଫେରିବାକୁ ବ୍ୟସ୍ତ ହେଉଥିଲା। ଯିବାବେଳେ ତା ଆଖିରେ ଥିଲା ଅନେକ କିଛି ଭାଷା, କିନ୍ତୁ ମୁଁ ଠିକ୍ ବୁଝିପାରିଥିଲି ସେ କ'ଣ କହିବାକୁ ଚାହେଁ। ଆଉ ଦେଖୁ ଦେଖୁ ଏବେ ଆମ ସମ୍ପର୍କକୁ 2 ବର୍ଷ ବିତିଗଲାଣି। ସେ ବି ମୋତେ ଭଲ ପାଏ ଆଉ ମୁଁ ବି ତାକୁ। ଆଉ ଜାଣିଛନ୍ତି ସବୁଠୁ ବଡ଼ କଥା କ'ଣ? ଆମେ ଦିହେଁ ଦିହିଁକି କେବେ ବି I love you କହିନୁ।